ନବରଙ୍ଗପୁର ପିଚିଡ଼ିର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝି ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ତେଲେଙ୍ଗାନା ନିର୍ବାଚନୀ ସଭାରେ ଅନୁସୂଚିତ ଜାତି ଜନଜାତି ଓ ପଛୁଆ ବର୍ଗର ସଂରକ୍ଷଣ ରଦ୍ଦ କରିବେ ବୋଲି କହିଛନ୍ତି। ଯେଉଁ ସଙ୍ଗୀନ ଆରୋପ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ କପୋଳ କଳ୍ପିତ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆହୁତ ଖବରଦାତା ସମ୍ମିଳନୀରେ ବିଜେପି ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝି ଏପରି ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି। ବିଜେଡି ଭୋଟରକୁ କେବଳ ଆତଙ୍କିତ ଓ ଭୟଭୀତ କରି ଭୋଟ ହାତେଇବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଓ ବିଜେପି ବିରୁଦ୍ଧରେ ମିଥ୍ୟା ଅପପ୍ରଚାର ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଥିବା ନେଇ ପର୍ଯ୍ୟବେକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ବିଜେଡି ନେତା ଭିକେ ପାଣ୍ଡିଆନ ଦର୍ଶାଇ କିଭଳି ସରକାରୀ ଅର୍ଥରେ ନିର୍ବାଚନ ପ୍ରଚାର କରୁଥିବା ଜଣାପଡ଼ିଛି। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଥିବାରୁ ଏହାର ସଂଜ୍ଞାନ ନେଇ ବିଜେଡି ଦଳ ଓ ପ୍ରାର୍ଥୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇଙ୍କ ସମେତ ଜିଲ୍ଲା ବିଜେପିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଦେଖନ୍ତୁ, ଆଜି ବିଜୁ ଜନତା ଦଳର ନିର୍ବାଚନୀ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ କୋଟପାଡ଼ଠାରେ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝି ସଙ୍ଗୀନ ଆରୋପ ଆଣିଛନ୍ତି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ, ଯେ କାଳେ କୋଉଠି ତେଲେଙ୍ଗାନାର କୌଣସି କାର୍ଯ୍ୟକ୍ରମରେ ସେ କହିଛନ୍ତି ଶ୍ରୀ ଅମିତ ଶାହା ଯେ ବିଜେପିର ସରକାର ପୁନର୍ବାର ଆସିଲେ SST/SC OBCଙ୍କର ଆରକ୍ଷଣ ଖତମ କରିଦେବେ। ଏଇଟା ଦର୍ଶାଉଛି ବିଜୁ ଜନତା ଦଳର ହୀନ ମାନସିକତା ଏବଂ କପୋଳୀ କଳ୍ପିତ ସହିତ ଲୋକଙ୍କୁ ଆତଙ୍କିତ କରିବା, ଡରେଇ ଧମକିକି ଭୋଟ ନେବାର ପ୍ରୟାସ, ଯେଉଁଟାକି ନିର୍ବାଚନ ସଂହିତାକୁ ଉଲ୍ଲଙ୍ଘନ କରିବାର ଦଫା ଲାଗିପାରିବ। ଅତଏବ ମୁଁ ଅଲରେଡ଼ି ଲେଖିକି ଅବଜର୍ଭରକୁ ଜଣାଇ ସାରିଛି ଯେ ତାଙ୍କୁ ଉଚିତ ସେଇ ପଦକ୍ଷେପ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ତଥା ମୋର ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଯେଉଁଟାକି ମାନେ ମିଥ୍ୟା ଅପପ୍ରଚାର, ଏଇଟା ମଧ୍ୟ ଭାରତ ମାନେ ନିର୍ବାଚନ ସଂହିତାର ଉଲ୍ଲଙ୍ଘନ, ମଡ଼େଲ କୋଡ୍ କଣ୍ଡକ୍ଟର ଭାଓଲେସନ୍, ଏଇ ଏହାର ସଂଜ୍ଞାନ ନେଇକି ନିଶ୍ଚିତ ଭାବରେ ଆକ୍ସନ୍ ନେବେ। ତା ସହିତ ଆଉ ଗୋଟେ ଯେଉଁଟା ଆମେ ଜାଣିବାକୁ ଶୁଣିବାକୁ ପାଉଛୁ, ତଥାକଥିତ ସେହି ସମୟର 5T ସଚିବ ତଥା 5T ଅଧ୍ୟକ୍ଷ, ଯିଏ 5T ଅଧ୍ୟକ୍ଷ ରହିବା କଥା ନାହିଁ ବିଜୁ ଜନତା ଦଳର, ସେଗୁଡ଼ିକ ସଦସ୍ୟ ହେଇସାରିଛନ୍ତି ଶ୍ରୀ ବିକେ ପାଣ୍ଡିଆନ, ସେ ସରକାରୀ କାର୍ଯ୍ୟକ୍ରମ ଦେଖିକି ଏଇ ନିର୍ବାଚନୀ ପ୍ରଚାର ପ୍ରସାର କରୁଛନ୍ତି BJDର। ସେଇଟା ମଧ୍ୟ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍। ତା ସହିତ ତାଙ୍କର ଯେଉଁ ଗସ୍ତ ଖର୍ଚ୍ଚ ହେଉଛି ସରକାରୀ ଖର୍ଚ୍ଚରେ ହେଉଛି ନା BJD। ନବରଙ୍ଗପୁରରୁ ଅନିଲ ପତ୍ରାଙ୍କ ରିପୋର୍ଟ, ମାଣି ଟିଭି।